ମନକୁ ସ୍ଥିର କରିବେ କିପରି? କୁହାଯାଏ ମନ ହେଉଛି ଲଗାମହୀନ ଘୋଡ଼ା, ଅର୍ଥାତ୍ ତାହାକୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟକର। ମାତ୍ର କିପରି ଭାବରେ ନିୟନ୍ତ୍ରଣ ଆପଣ କରିପାରିବେ? ଯଦି ଆପଣ ଅଭ୍ୟାସରତ ହେବେ, କାରଣ ଅଭ୍ୟାସ ଦ୍ୱାରା ଅନେକ କିଛି ସମ୍ଭବ ହୋଇପାରେ। ଅଭ୍ୟାସ ବା ଯାହାକୁ ଆମେ ପ୍ରାକ୍ଟିସ୍ ବୋଲି କହୁଥାଏ, ଆମେ ଯଦି ମନକୁ ନିଜର ଅଭ୍ୟାସ ଦ୍ୱାରା ନିୟନ୍ତ୍ରଣ କରିବା ଶିଖିବା। ଅଭ୍ୟାସ କିପରି କରିବା ନା, ଆପଣ ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟ କରୁଛନ୍ତି ତାହାକୁ ଆତ୍ମସମୀକ୍ଷା କରନ୍ତୁ, ଆତ୍ମମନ୍ଥନ କରନ୍ତୁ। ନିଜ ମଧ୍ୟରେ ନିଜେ ଭାବନ୍ତୁ ଯେ ଯାହା ମୁଁ କରୁଛି, ଯେଉଁଥିପାଇଁ କରୁଛି, ଯେଉଁ ଲକ୍ଷ୍ୟ ପାଇଁ କରୁଛି, ତାହା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ଏବଂ ତାହାକୁ ଲକ୍ଷ୍ୟ ପଥରେ ସଫଳ କରିବା ପାଇଁ ମୁଁ କ'ଣ କ'ଣ କାର୍ଯ୍ୟ କରୁଛି। ସେଥିପାଇଁ ଯଦି ମନ ଆପଣଙ୍କର ଲଗାମହୀନ ଘୋଡ଼ା ହେଲା, ତାହେଲେ ଆପଣ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ପାରିବେ ନାହିଁ। ତେଣୁ ମନକୁ ସ୍ଥିର କରନ୍ତୁ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରମେଶ୍ୱରଙ୍କୁ ସଦାସର୍ବଦା ସ୍ମରଣ।